জয় জগন্নাথ স্বামী নয়ন পথগামী ভবতু ভবতু আ নানা ওলি কি আ তমে কে আ তমে কোড়ে কেমতি আইলো বন্তু গলি কে না সলি কে হে নাই মন না আমি গলি কাই আসিবু আমি একদম রাইটিয়া ডোকা পুরা সলকি কি আইছু হে তমে কোন আমকো জানি না না চিনি না সরকারি দলরে একদম খাসম খাস টোকা ওড়িশার ওয়ান পিস বাবুলা জেনা বাবুলা আরে তমকে ননা চিনিলা আ আম জজমান খাতারে পরে তুমি অছ আ কইব যদি আ গই খোলি দেবে কোন কইলো কোন কইলো গই খোলি দেব হ্যাঁ হ্যাঁ এনা গই খোলি দেব এটা কোন এইটি আন্না আমি হচ্ছ দেউল ননা কইব যদি সাত পুরুষ কোন আ 14 পুরুষ কোলি কে দেখে তুব ননা মত কোন গালি দউছ না কোন আ তুমি বুঝি পারু না বুঝলো তম তম জজমান খাতা আম পাখরে আছে তুমি কাহা নাতে কাহ অণ নাতে কাহ পণ নাতে তাকে বি আমি খোলিকি দেখাই দেব হল শুণ না থাও আউ খোলা খোলি কর নাই হল তুমি মতো তো গাড়ি দৌছ দৌছ তা সহ তোমার 14 পুরুষ না ধরিকি বি গাড়ি দেব কইল মোর এত কিছু মনে নাই বুঝি পাইল তুমি তোম জেজ অজা এক না তুমি জানি না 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 জেজে অজা এমানক না জানিছি তাপরক তাঁকর কিয়ে থিলা তাঁকর কিয়ে থিলা সেগুড়া জানি নাই বুঝি পাইল তোমার চিনিবার কিছু দরকার নাই বুঝল সব আম কাতারে আছে এই গোটে খোলি কো রাখি দেই যা সাথে যাই দেই স্কুল কলেজ খাতা বই সব তুমি রাখি যা তা ছড়া ননা আজিকালি নেতা হওয়া হলে এ সব খাতা খতিয়ান দরকার খালি মোটাঙ্কর পেনশন দরকার না তা ছড়া আজিকালি নেতা কোন পেনশন নেউচন্তি আউ কোন পাই নেবে কে কোন পরীক্ষা খাতা দে কি নেতা হবো না পাঠ পড়ি কি নেতা হইছো তুমি ই আমি জনতা কো সেবা করুচু দরকার পইলে ঘর ঘর বুলুচু জনতা সেবা করিবা এটা কোন গোটে চাকরি যদি চাকরি তবে পাঠ পড়ি কি তুমি নেতা হুও আ যদি তুমি পরীক্ষা ন দে কি নেতা হউছো তবে পেনশন কোন পাই নউছ হেইটি পণা না নেতা হাবা কো হেলে এ পরীক্ষা খাতা কিছু দরকার নাই বুঝ পাইল না আ মাকে তালে কোন দরকার তোমার এটা কউ না প্রথমে দরকার গোটে ভল হলিয়ে জোতা ও জোতা কোন জোতা ন দে কো খালি পাদরে জনতা হাবা কো জীবনা কোন আ ননা তুমি জানিন ইয়ে ইলেকশন সময় যেতবে ঘর ঘর দ্বার বুলিব হল স্বামী পছে ঘরে শোই থাও স্ত্রী কিন্তু দৌড় দৌড়ি আসি কহব আগে মোর সি পা না আপনার কালি কু আসুন আপনার যা দরকার যা কবার অছি কালি কু আসবে এমনি সবুদিন কেতে থর করব কহনি গোটে সেইপাই ভাল জোতাটে দরকার আউ তা সাঙ্গে গোটে ভাল ছতাটে বি দরকার এতে ছতা কোণ হব বুঝল ননা তোমার কোণ ঘর বাহাল গাধে বাধে আইল মন্দির বসল ঠিং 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 করদল পয়সা নেল চাল হ্যাঁ তুমি কোণ বুঝব নেতা কথা জনতা কথা কিছু জাঁচাও কিছু জান আরে ছতা নথিলে এ যেভাবে খরা হচ্ছে মানুষ কালিয়া পড়িব না কোণী ক্রিম বি কাম দেবনি মুহে সেইপা ছতা দরকার বুঝি পাইল ননা রাজনীতি কথা তো টিকে মজা লাগুছে তোমার ঠার শুনে কে আহরি তা সহ গোটে বড় কথাটে অনা বুঝল না তা সহ গোটে হতা গোটে দরকার হতা কোণ হব ইয়ে ননা হতা কোণ পাই দরকার তুমি জাঁন কোথায় কহিলে সিনা জাঁবে নেতা হব ঘর আগে যদি ভিড় ন হব তাহলে সে কি নেতা বাই চান্স ভাব মু নেতা হেই গলি তুমি আসিও মো পাখু তোমার গুহারি ধরিকি তোমার সুবিধা অসুবিধা দুঃখ কষ্ট আসিও মতো যা হলে বি তো জনাইব তুমি আসিব তুমি কোণ একলা আসিব তোম সহ আহরি 40-50 জন আসবে সে সব আসবে মোর যদি হতা নথিব তুমি ঠিয়া হব কোঠি হলে আউ গোটে কথা চাড়ি দেলতে কো কথা কই পারু তুব মিছ কথা আ এই পারু তুব নেতা মানে ননা তুমি কয়া কথা আমি মিছ কৌছু আ সবু নেতা মিছ কুহন্তি নি আউ মু সবু নেতাঙ্কু মিছ বলি কহুনি কিছু নেতা অচন্তে পার্লিয়ামেন্টে ঠিয়া হইকি ডাহা মিছ কুহন্তে আর তা পুরি জগন্নাথক সত্যকু নেই ও
ବୁଝିଗଲି ବୁଝିଗଲି। ହଇ ନନା, ଏଠି ନା ଆମର ନେତା ନା ଆମର ଦଳୀୟ ଟୋକା କେହି ମିଛ କୁହନ୍ତିନି ହେଲା। ମୁଁ କଣ ମିଛ କହିବା କଥା କହିଛି କେ? ଆଉ ମୁଁ କହୁଛି ତମ ନେତା କେବେ ମିଛ କୁହନ୍ତିନି। ମାନିଲ ଟି? ମାନୁଛି ପରା। ଟିକିଏ ମିଛ କୁହନ୍ତିନି, ତାହା ମିଛ କୁହନ୍ତେ। ଏଇଠି ଅନାଉ ନନା, ତମେ ସେମିତି କହିପାରିବନି ବୁଝିପାରିଲ। ଆମ ସାଂସଦ ମାନଙ୍କୁ ସେମିତି କହିପାରିବନି। ମୁଁ ହେଲି ବାବୁଲା ଜେନା, ସରକାରୀ ଦଳୀୟ ଟୋକା, ଓଡ଼ିଶାରେ ଏକଦମ ୱାନ୍ ପିସ୍ ଖାସମ ଖାସ ଟୋକା ବାବୁଲା। ସମସ୍ତେ ତମକୁ ବୁଝିଲେ ହେଲା। ଦେଖ ନନା, ତମେ ଆଉ କିଛି ବୁଝାଓନି ବୁଝିପାରିଲ ନା। ଏ ବାବୁଲା ସବୁ ବୁଝେ, ସବୁ ଜାଣେ ହେଲା। ସବୁ ତ ବୁଝୁଛ। ଶ୍ରୀମନ୍ଦିର ଚାରିପାଖରେ ଏ ଯୋଉ ଗାତ ଖୋଳା ହଉଛି, କଣ ପାଇଁ ଖୋଳା ହଉଛି କି ସେଇଟା ବୁଝଉନୁ? ଗାତ ତ ଖୋଳା ହେଇଛି, ତାହେଲେ ପଚାରୁଛ କାହିଁକି? ଗାତ ତ ଖୋଳା ହେଇଛି, ସମସ୍ତେ ଦେଖୁଛନ୍ତି, ସେଟା କଣ ପାଇଁ ଖୋଳା ହେଇଛି ସେଇଟା କହୁନ। ସେଇଟା କଣ ତମେ ନନା ଜାଣିନ କଣ ପାଇଁ ଖୋଳା ହେଇଛି? କହିଲେ ସିନା ଜାଣିବେ, କଣ ମନେ ମନେ ଜାଣିଥିବେ? ସରକାରୀ ଦଳ ଟୋକେ କୁମାର ପଚାରୁଛେ ଏଇଥିପାଇଁ। ଏଇଟା ତ ଜିତିଲେ ଦେଖାନ୍ତି, ଏଇଟା କଣ ଜିତିଲେ ଦେଖାନ୍ତି? ନା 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 ନା, ଆଉ ଆଉ ତମେ ଆଉ ନନା କଣ ଜାଣିବ? ତମେ ତ ମନ୍ଦିରରେ ରହିଲ ନା, ତମେ ମତେ ଲାଗୁ ତମେ ବୋଧେ ସ୍କୁଲ ଫୁଲ ଯାଇନ ବୋଧେ ନନା। ସେତେ କହିଲେ ତମେ କେତେ ପଢିଛ ବାବୁ? ଟିକେ ପାଖକୁ ଗାଇଲ। ସତ କହିବି ଖରାପ ଭାବିବୁନି କହୁନ ନନା। ଚତୁର୍ଥରୁ ଚାରିଥର ଫେଲ ହେଲି, ପଳିଏ ଆସିଲି ମନ୍ଦିରରେ, ପାଠ ଟିକେ ଶିଖିଲି, ଘଣ୍ଟି ବଜେଇଲି, ଆଉ ପଢି ପାରିବିନି, କାଲି ଶୁଣିକି ପଢେ। ହେଲୋ ହେଲୋ, ଏ କଥାଟା ତାହେଲେ ଏଇଠି ନାଇଁ। ସେଇଥିପାଇଁ କା ତମେ ଇସାରା ବୁଝିପାରୁନ। ଆଉ ଏଇଟାର ଅର୍ଥ ହେଲା ଛାଡ଼ା। ଏଇ ଯୋଉ ଲୋକମାନେ ଆସୁଛନ୍ତି ଦୂରରୁ, କେତେ ଦୂରରୁ ଆସୁଛନ୍ତି, ସେମାନେ ଯେତେବେଳେ ଆସିକି ପହଞ୍ଚନ୍ତି, ତାଙ୍କୁ ଯେତେବେଳେ ଝାଡ଼ା ଲାଗେ, ସେମାନେ ଆଉ କୋଉଠି କରିବେ? ସେଇଥିପାଇଁ କା ସେଇଟା ଖୋଳା ହେଇଛି ବୁଝିପାରିଲ ନା? ନା ଆଚ୍ଛା ଆଚ୍ଛା, କଥା ତାହେଲେ ଏଇଟି ସରକାର ତାହେଲେ ଭକ୍ତଙ୍କୁ ଦୁଇ କରିବା କଥାଟା ବୁଝିଲେଣି ଆଉ। ମୋ ପାଇକିନା ଯୋଜନାରେ କେନ୍ଦ୍ର ପଇସା ବୋଧେ ସରିଗଲାଣି ଆଉ। ଏଇଠି ଏକ ଦୁଇ ପାଇଁ ଲାଟିନ କରିବା ଆଳରେ ଖାଇଯିବା ଆଉ କଣ? ସେମିତି କହିବନି ନନା, ସେମିତି କଣ କଥାବାର୍ତ୍ତା କରୁଛ? ପୁରୀକୁ ଆମର ବିଶ୍ୱ ଦରବାରରେ ଠିଆ କରିବା ପାଇଁ ଆମ ସରକାର ପୁରା ପ୍ରାଣ ମୂର୍ଚ୍ଛା ଲାଗିଛନ୍ତି। ଆମ ପୁରୀ କଣ ଆଗରୁ ପେଟେଇ ଥିଲା, ତମ ସରକାର ଠିଆ କରୁଛେ? ଯେମିତି କହୁଛ ତମେ, ପୁରୀ କି ଯେମିତି ଆଉ କେହି ଚିହ୍ନି ନଥିଲେ, ତମେ ଚିହ୍ନଉଛ, ତମ ସରକାର ଆଇଛେ, ବିଶ୍ୱ ଦରବାରରେ ପରିଚିତ କରିବ, ତମେ ତ ପୁରା ନାଥେ। ଏଇଠି ପଣ୍ଡା ନା, ସତ କଥା କଣ ଜାଣିଛ? କୋଉ ସତଟା ସେଟା କହୁନ। ବିରୋଧୀ ବାଲା ଚାହୁଁନାହାନ୍ତି ଆମେ ବାହା ବାହା ନବୁ। କି ବାହା ମାଗିଓ? ଏ ମନ୍ଦିର ଚାରିପଟେ ଖୋଳି ଖୋଳିକି ତମେ ବାହା ବାହା ନବାକୁ ଚାହୁଁଛ? ସରକାରୀ ଦଳୀୟ ଟୋକା, ଏ ଶ୍ରୀମନ୍ଦିର ଚାରିପଟରେ ଏତେ ଏତେ ଗାତ ଖୋଳିବାକୁ ତମ ସରକାରକୁ ପରମିଶନ କିଏ ଦେଲା? ତମେ କଣ ଜାଣିନ ସେଇଟା ନିଷିଦ୍ଧ ଅଞ୍ଚଳ ବୋଲେ? ନନା କିଏ କହିଲା? କିଏ କହିଲା ମାନେ କୀର୍ତ୍ତିରାଜି ସଂରକ୍ଷଣ ପ୍ରାଧିକରଣ ଆଇନ କହିଲା, 100 meter ପରିସର ଭିତରେ କୌଣସି କନଷ୍ଟ୍ରକ୍ସନ କାମ ହେଇପାରିବ ନାହିଁ। ତା ବୋଲି କଣ ଲାଟିନ ହବନି? ଆଜି ଯାଏ ଲାଟିନ ନଥିଲା, କିଛି ଅସୁବିଧା ବୋଧେ ହଉନଥିଲା ବୁଝିଲ। ଏ ସରକାରୀ ନେତା ମନ୍ତ୍ରୀ ଯେତେବେଳେ ଆସୁଥିଲେ, ମତେ ଯାହା ଲାଗୁଛି ସେମାନଙ୍କୁ ବାହାରକୁ ଯିବାକୁ, ଶୌଚାଳୟ ଯିବାକୁ ସେମାନଙ୍କୁ ଭଲ ଲାଗୁ ନଥିଲା, ସେଇଥିପାଇଁ ବୋଧେ ହଉଛି ଆଉ। ନନା ଏ ତମେ ଏତେ କଥା ଜାଣିଲ କେମିତି? ଜାଣିଲୁ ମାନେ 30-40 feet ଗାତ, ପୁଣି ତା ଭିତରେ 30-inch ଛଡ, ଏମିତି ବିଶ୍ୱରେ କୋଉଠି ଲାଟିନ ହୁଏ? ନନା ତମ ଘରେ ଲାଟିନ ହେଇଛି? ହେଇଛି ମାନେ 10 ନନ୍ଦ ପୋତି ଦେଇଛେ, 5-foot ଘର କରିଦେଇଛି, ପାଣି ଟାଙ୍କି ବସେଇ ଦେଇଛେ, ଲାଟିନ ନାହିଁ କଣ କିଏ କହୁଛ ତମେ? ଏଠି ତ ତମେ ଏଡେ ବଡ ବଡ ହେଇଛି ବୋଲି ତମେ କହୁଛ, କଣଟା ଅଧିକ ଆମେ କହିଦେଲୁ କି? ହଁ ଯୋଉଗୁଡା କୋଉଠି ହେଇନଥାଏ ହେଲା, ଯୋଉଟା କୋଉଠି ବି ହେଇନଥିବ, ସେଇଟା ଯଦି ଆମ ସରକାର କରିଲେ,
ସେଟା କଣ ବିଶ୍ୱ କଣ ବିଶ୍ୱରେ ଦେଖେଇବା ପାଇଁ କରନ୍ତି ହେଲା ତା ବୋଲି ଲାଟିନ୍ କରିବନି କେମିତି ଆ ସରକାରୀ ଦଳୀୟ ଟୋକା ତୁମେ ଯୋଉ ରେଟ୍ରେ କଣି କାଦାନ ଓ ବାଲି ସିମେଣ୍ଟ ଖାଉଛ ଆ ସେଇ ହିସାବରେ ନିଷ୍କାସନ ହବ ନା ବୁଝିଲ ଆ ନିଷ୍କାସନ ଯୋଉଠି ହବ ତା ଫାଉଣ୍ଡେସନ ଯଦି ମଜବୁତ ନ ହବ ଆ ଗଳି ପଡ଼ିବୁନି ସେଇଥିପାଇଁ ଆ 30-40 ଫୁଟିଆ ଗାଡ଼ ଆଉ 30 ଇଞ୍ଚିଆ ରୋଡ ଚି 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 ସେଇଥିରେ ଲାଟିନି କରୁଛ ମତେ ଯା ଲାଜ ନାହିଁ ଆଇ ନନା ମତେ ଦେଖି କଣ ତମର ପାଟି ନାଗିଲାଣି ନାଇଁ ମୋ ଭାବି ଚିନ୍ତିକି କହିଲା ଭଳିଆ କଣ ନାଗୁଛି ତମକୁ କିଏ ଶିଖେଇଛି ନା ତମକୁ କିଏ କହିଛି ଆମକୁ କିଏ କହିବ ଆମେ ଯାହା ଜାଣିଲୁ ଆ ସେଇଟା କହିଲୁ ଆଉ ନା ନନା ସେମିତି କଥାବାର୍ତ୍ତା କରିବନି ହେଲା ଆଉ କେମିତି କହିବେ ଏଇଠି ନନା ଆମ ନେତା ଆଉ ଆମ ଦଳୀୟ ଟୋକା ମାନେ ପୁରା ସ୍ୱଚ୍ଛ ଆଉ ନିର୍ମଳ ହେଲା ତମେ ସେମିତି କହିପାରିବନି କିନ୍ତୁ ବିନା ଅନୁମତିରେ କାମ ଚାଲିଛି ଆ ସ୍ୱଚ୍ଛ ଲୋକଙ୍କର ପ୍ରମାଣପତ୍ର କଣ ଦରକାର ସେଇ କଥା ତ ଚିହ୍ନା ବ୍ରାହ୍ମଣଙ୍କୁ ପଇସା କଣ ଦରକାର ଆମ ସରକାରକୁ କିଏ ଜାଣିନି ନା ଚିହ୍ନିନି ଯେ ହଁ ଆମେ କାମ କରି ଆମକୁ କିଏ ଆଙ୍ଗୁଳି ଦେଖେଇବ ନା କଣ କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ଡିଜି ରିପୋର୍ଟ ଦେଇକି ଗଲେ କଣ ଯାହା ହେଇଛେ ସବୁ ଭୁଲ ହେଇଛେ ପ୍ରତ୍ନତତ୍ତ୍ୱ ବିଭାଗ କହିଦେଲେ କଣ ଆମେ ମାନିଯିବୁ ନା କଣ ସେଇଥିପାଇଁ କାମ ଜୋରସୋରରେ ଚଲେଇଛ ଆଉ ତମେ ଆଉ ଆଇନ କାନୁନ ମାନୁଛ କିଏ ତମେ ମାନେ ସରକାର ଜାଣିଛନ୍ତି ହେଇ ହେଇ କଣ ହବ ହେଇ ହେଇ କେସ୍ଟେ ହବ କିନ୍ତୁ ସେତେବେଳେ ତମେ ଟାର୍ଗେଟରେ ପହଞ୍ଚି ଯାଇଥିବ ମାନେ ମିଶନରେ ପହଞ୍ଚି ସାରିଥିବ ମିଶନ କି ମିଶନ ନା ନା କି ମିଶନ ହେଇଟି ଅନାଓ ନନା ମୁଁ ବାବୁଲା ଜେନା ସରକାରୀ ଦଳୀୟର ଟୋକା ଏକଦମ ଖାସମ ଖାସ ଟୋକା ଓଡ଼ିଶାର ୱାନ୍ ପିସ୍ ବାବୁଲା ଜେନା ବାବୁଲା ଆ ବୁଝିଲେ ହେଲା ହେ ନନା ବାବୁଲା ସବୁ ବୁଝୁଛି ସବୁ ଜାଣୁଛି ହେଲା ହେ ମତେ କଣ ତମେ ନିର୍ବୁଦ୍ଧିଆ ଭାବିଛ ନା ମତେ ତମେ ନିର୍ବୁଦ୍ଧିଆ ଭାବିଛ ଆଉ ମୁଁ ନିର୍ବୁଦ୍ଧିଆ କେତେବେଳେ ଭାବିଲି ଆଉ ଭାବିନ ତ ତାହେଲେ 50 ଥର କାଇଁ କହୁଛ ବୁଝିଲେ ହେଲା ବୁଝିଲେ ହେଲା ବୁଝିଲେ ହେଲା ହେ ସେତେବେଳେ ଖାଲି ସେତେବେଳେ ହେଲା ଗୋଟେ ବୁଝିଲେ ହେଲା ହେଉଛ ହଁ ଆମ ସାଂସଦ ସଂସଦ ଭବନରେ ବା ବୁଝେଇଦେଲେ କଣ ବୁଝେଇଲେ ଆଉ କାଲି ମିଛ ପୁଳାଏ କହିଲେ ନା କଣ ବୁଝେଇଦେଲେ ନା ନା କଣ ମିଛ କହିଲେ ମିଛ କହିଲେ ଯେ ସେଠି ସରକାର ତମର ଲାଟିନ୍ କରୁଛନ୍ତି ଯେମିତି ଭକ୍ତ ଚି ଚାକର କଲେ ତାପରେ ସେଇ ମିଛକୁ ଲୁଚେଇବା ପାଇଁ ଆହୁରି କେତେ ମିଛ କହିଲେ କେତେ ମିଛ କହିଲେ ନା ନା କଣଟା କେତେ ମିଛ କହିଲେ ଆଉ ନନା ତମେ ଯେମିତି ହାତ ଏମିତି ମେଲେଇକି କହିଦେଲ ମାନେ କଣ 5-10 କେଜି ନା 30 କେଜି କଣ ମିଛ କଥା କହିଲେ 5-10 କେଜି ଆ ତମେ ମିଛକୁ କେଜି ହିସାବ କରୁଛ ଆ ମିଛ କେଜି ହିସାବରେ କହିବେ ଟନ୍ ଟନ୍ ମିଛ କହୁଛନ୍ତି ହଁ ନନା ତମେ ପୁରା ମାପିକି ଦଣ୍ଡି ମାପିକି ଦେଖି ଦେଇଥିଲ ନା ଟନ୍ ଟନ୍ ମିଛ କହୁଥିଲେ ନା କହିଲେ କଣ ନା ସଂସଦ ଭବନରେ କମ ସମୟ ଦେଇଥିବାରୁ ଲାଟିନ୍ କଥା କହିଲେ ସେଠି ଲାଟିନ୍ ସହିତ ଅନେକ ଘର ହବ କ୍ଲବ ଘର ହବ ଛାଡ଼ ମୁଁ କାହାକୁ କହୁଛେ ଇଏ କିଛି ବୁଝୁଛି ନା ବୁଝିବ ନନା କଣ କହିଲ କଣ କହିଲ କାହା ଆଗରେ କହୁଛି ନନା ତମେ କଣ ମତେ ଜାଣିନ ନା ଚିହ୍ନିନ ଆମେ କଣ କହିଲ ତମକୁ ଜାଣିନ ବୋଲି ତମ ଠାରୁ ଆରମ୍ଭ କରିକି ତମ ନେତା ମନ୍ତ୍ରୀ ସମସ୍ତଙ୍କର ଖାତା କତିଆନ ଆମରି ପାଖରେ ଅଛେ ପୁରା ପୁରୀ ପଣ୍ଡେ ତମକୁ ପୁରା ପୁରୀବାସୀ ତାଙ୍କ 7 ପୁରୁଷର ଭିଟା ମାଟି ବିନା ସତୁରେ ଦେଇଥିଲେ କଣ ଏଇଥିପାଇଁ ଦେଇଥିଲେ ତମ ନେତା ମନ୍ତ୍ରୀ 1-2 ଆସିକି କରିବ ପଣ୍ଡା ନା ତମେ ମିଛଟାରେ ଆମ ନେତା ମନ୍ତ୍ରୀକୁ ଦୋଷ ଦଉଛ ବୁଝିପାରିଲ ନା ଆମେ ଠିକ କହିଲେ ତମକୁ ବାଧୁଛି ଆଉ ମୁଁ ମିଛଟାରେ ନେତା ମନ୍ତ୍ରୀ ସରକାରୀ ଦଳୀୟକୁ ଦୋଷ ଦଉଛେ ଆଉ ସାଂସଦ ମହାଶୟ ସଂସଦର ଯୋଉ ସ୍କ୍ରିପ୍ଟଟା ପଢିଲେ ସେଇଟା ଆଉ କିଏ ଲେଖୁଛି ନା ମାନେ ତମର ବୁଝିବା ଦରକାର ନାହିଁ ବୁଝିଲ ବୁଝିବା ଲୋକ ବୁଝି ସାରିଲେଣି ମାନେ ତମେ ନନା କଣ କହିବାକୁ ଚାହୁଁଛ ହେନେ କଣ କହିବାକୁ ଚାହୁଁଛ ଆମ ନେତା ମନ୍ତ୍ରୀଙ୍କର ନିଜସ୍ୱ କିଛି ନାହିଁ ସେମାନେ ତାଙ୍କ ନିଜର ମତାମତ କିଛି ଦେବେ ନାହିଁ ଓ ସ୍କ୍ରିପ୍ଟ ପଢା ହେଉଛି ନା ସ୍କ୍ରିପ୍ଟଟା ପଢା ହେଉଛି କାହିଁକି ପଢା ହେଉଛି ସେଇଟା ପଚାରୁନ କାହିଁକି କହୁନ ସେଇଟା ଆମ ଦଳ ହେଉଛି
ପୁରା ଶୃଙ୍ଖଳିତ ଦଳ ଆଉ ଆମେ ଯାହା କରୁ ସବୁ ପ୍ରୋଟୋକଲ୍ ମାନିକି କରୁ। ମାନେ ଆମ ପବିତ୍ର ଆରାଧ୍ୟ ଘରକୁ ବି ଭାଙ୍ଗିବାକୁ ପଚାନ୍ତିନି। ଏମିତି ଗାତ ଖୋଲିଦେଲେ ଶ୍ରୀମନ୍ଦିର ଭାଙ୍ଗିଯିବ ନା କ'ଣ? ତମେ ଯାହା କରୁଛ ଆ ଭକ୍ତଟିଏ ନଡ଼ିଆ ବାଡ଼େଇବା ପାଇଁ ଡରୁଛେ। ଆଉ ନଡ଼ିଆଟେ ବାଡ଼େଇଦେଲେ କାଳେ ମନ୍ଦିର ଉପରେ ପ୍ରଭାବ ପଡ଼ିବ, ଆଉ ସେଇଥିପାଇଁ ପରା ଭକ୍ତ ନଡ଼ିଆ ବାଡ଼େଇବା ପାଇଁ ଡରୁଛେ। ଶ୍ରୀମନ୍ଦିର ସୁରକ୍ଷା ନେଇ କୋଟି କୋଟି ଓଡ଼ିଆଙ୍କ ମନରେ କଣ ଚାଲିଛେ ଆଉ ତମେ କାଇଁ ଜାଣିବ? ଆଉ କଣ ଚାଲିଛି ନନା ଟିକେ ବୁଝଉନ। ଏତିକି ବୁଝିଥାଅ, ମନ୍ଦିର କୌଣସି ରଡ ସିମେଣ୍ଟ ରେ ହେଇନି, ପଥରକୁ ପଥର ଜଡ଼ି ଯାଇ ଯାଇଛେ। ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ନନା ମୁଁ ଗୋଟେ କଥା କହିବି ଶୁଣିବ? କୋଉ କଥା? ଇଏ ନନା, ଛୁଆବେଳେ ମୋ ବାପାଙ୍କ ସହିତ ମନ୍ଦିର ଆସିଥିଲି। ଆଚ୍ଛା ହେଲା, ବାବା ତାଙ୍କର ମନ୍ଦିର ବୁଲୁଛନ୍ତି, ମୁଁ ବି ବୁଲୁଛି, କିନ୍ତୁ ମୁଁ ଟିକେ ଅଲଗା ହେଇକି ବୁଲିଲି। ଆଚ୍ଛା, ମୁଁ ମନ୍ଦିର ଚାରିପଟେ ବୁଲୁଛି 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 ହେଲା, ମୋ ବାପା ଆସିକି ପଚାରିଲେ, ଇଏ ତୁ ମନ୍ଦିର ଚାରିପଟେ କାହିଁ ବୁଲୁଛୁ? ନା, ମୁଁ ବାପା କହିଲି, ବାପା ଇଏ ପିଲର୍ଟା କାହିଁ? ଆମ ଘରେ ଯେମିତି ପିଲର୍ ଅଛି ହେଲା, ରଡ଼ ସିମେଣ୍ଟ ନାଗିଛି, ସେମିତି ମନ୍ଦିରରେ କାହିଁ ସେମିତି କିଛି ତ କାହିଁ ନାଗି ନାହିଁ। ସେଉଠୁ ମୋ ବାପା ବୁଝେଇଲେ, କହିଲେ ଏ ମନ୍ଦିର ପଥରକୁ ପଥର ଯୋଡ଼ା ହେଇକି ମନ୍ଦିର ତିଆରି ହେଇଛି, ଯେଉଁ ପଥର ଗୁଡ଼ା ଘଷିକି ଯେଉଁ ଚୂନ ବାହାରିଲା ତା ଉପରେ ପଥର, ତା ଉପରେ ପଥର ପଥର ରଖି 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 ମନ୍ଦିରଟା ହେଇଛି। ସେଉଠୁ ମୁଁ ବୁଝିଲି ଯେ ମନ୍ଦିରଟା କେମିତି ହେଇଛି। ଆ ନନା ମୋତେ ବୁଝେଇଦେଲେ, ମୁଁ ବୁଝିଗଲି। ଆ ସେ ସମୟର କଥା ଆଉ ଏବେ ତମେ କହୁଛ? ସେତେବେଳେ ସେଇଭଳିଆ ମିସ୍ତ୍ରୀ ଥିଲେ ହେଲା, ପଥରକୁ ପଥର ଯୋଡ଼ିକି କରୁଥିଲେ, ସେତେବେଳେ ଲୁହା ସିମେଣ୍ଟ ସେତେବେଳେ ନଥିଲା ନା। ଆଉ ତମେ କେଉଁ କଥା ଆଣିକି କେଉଁଠି ଆଣିକି ପୁର, ମୁଁ ବି ଜାଣିପାରୁନି। ଏ ସମୟରେ ତମ ସରକାର କାହାକୁ ଟିକା ଦେଇଛନ୍ତି? ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କମ୍ପାନୀ, ତାଠାରୁ ନେଇଛି ଟାଟା ବ୍ରିଜ କନଷ୍ଟ୍ରକ୍ସନ କମ୍ପାନୀ। ଆ ବ୍ରିଜ କରିବା ଲୋକ ଆ ମନ୍ଦିର ଯାହା ତିଆରି କରିବେ ଯାହା ହବ। ଆଉ ହୟ ନନା, ତମେ ତ ଚତୁର୍ଥରେ ଚାରିଥର ଫେଲ, ଇଏ ତମେ କ'ଣ ବତାଉଛ କିଅ? କ'ଣଟା କଲେ କ'ଣ ହବ, କ'ଣଟା ନ କଲେ ହବନି? ହଁ, ଆରେ ସେମାନେ ହେଉଛନ୍ତି ବଡ଼ ବଡ଼ କମ୍ପାନୀ, ସେମାନେ ବ୍ରିଜ କରିଛନ୍ତି, ପାଠ ପଢ଼ିକି ଆଇଛନ୍ତି, ସେମାନେ ଯେଉଁ ଭଳିଆ କାମ କରିବେ ତମେ କରିପାରିବ? ହଁ କହିହଉଛ, କାଲି ଆସିଲ ମିଛରେ ମିଛ କଥା ଗୁଡ଼ା କହୁଛ, ଇଏ କରୁଛ ସିଏ କରୁଛ, ଦୁନିଆ ଗପୁଛ, ବୁଝିଲ ନନା? ଶୁଣ ନନା, ତମେ ମିଛୁଟାରେ ଆମ ସରକାରକୁ ଦୋଷ ଦେବନି ହେଲା। ମୁଁ କ'ଣଟେ ଦୋଷ ଦେଲି? ହଁ କ'ଣଟେ ଦୋଷ ଦେଲି ଏଇଟା ମୋତେ ବୁଝଉନ। ଏଇ ଯେଉଁ କନଷ୍ଟ୍ରକ୍ସନ୍ ପାଇଁ ଗାତ ଖୋଳା ହେଇଛି ଏଇଟା ମନ୍ଦିର ପାଇଁ ନୁହେଁ, ଏଇଟା ଲାଟିନ୍ ପାଇଁ ଖୋଳା ହେଇଛି। ତମ ସରକାର ଠିକ ଜାଣିଛନ୍ତି, ଆ ମନ୍ଦିରର ଯୋଉ କ୍ଷତି ହବ ତମ ସରକାର ଭରଣ ପୋଷଣ କରିପାରିବେନି। ଆ କୋଟି କୋଟି ଓଡ଼ିଆଙ୍କ ଆଖିରୁ ଯୋଉ ଲୁହ ଜରିବ ତମ ସରକାର ସେ ଲୁହକୁ ପୋଛି ପାରିବେନି। ହେଲେ ସେ ନିଷିଦ୍ଧା ଅଞ୍ଚଳରେ ଗାତ ଖୋଳିବ ହିଁ ଖୋଳିବ, ଏଇଥିପାଇଁ ଖୋଳିବ ଯେ କୋଉଥିପାଇଁ? ଆ 3200 କୋଟି ଟଙ୍କା ତମ ସରକାରଙ୍କ ପକେଟକୁ ଆସିବ, ଆଉ ସେଇ 3200 କୋଟି ଟଙ୍କା ପାଇଁ ତମ ସରକାର କଳା ପାହାଡ଼ ଦରକାର ପଡ଼ିଲେ ସାଜିବ। ଏଇଠି ପଣ୍ଡା ନା, ବହୁତ କହିଲ ବହୁତ ଶୁଣେଇଲ, ବହୁତ ବି ଶୁଣିଲି ହେଲା, ବେକାରଟାରେ ମିଛୁଟାରେ ବହୁତ ଗାଜରୁ ଗାଜରୁ ହଉଛ ହେଲା। ମୁଁ ହେଲି ସରକାରୀ ଦଳୀୟ ଟୋକା, ଓଡ଼ିଶାର ୱାନ୍ ପିସ୍ ବାବୁଲା। ଆ ଓଡ଼ିଶା ଲୋକ ଆ ବୁଝିଲେ ହେଲା। ହଁ